ଜୟ ଶ୍ରୀରାମ। ତମେ ତମେ ବୋଲି ଦୁନିଆ କୁହଇ, ସେ ତମର ମୂଲ୍ୟ ନାହିଁ। ତମେ ଯେତେବେଳେ ତମେ କହିଦିଅ, ହୃଦୟ ପୁଲକି ଯାଏ। ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀର ସମାଜ ଉପରେ କେତେ କ'ଣ କେମିତି ଚଳିବା କଥା, ସେଇ ଉପରେ ଗୋଟେ ଗୋଟେ କବିତା। ତ କଥା ହେଉଛି, ହଜାର ଲୋକ ତମେ କହୁଥିବେ, ସେ କଥା କିଛି ଦାମ ନଥିବ। କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀ ତମେ କହିଦିଏ, ସେ କଥାଟା ଅଲଗା ପ୍ରକାର ଟିକେ ଘ ବା ବିବାହିତ ଲୋକ ଜାଣିପାରିବେ। ତ ବିଜ୍ଞାନ କେତେ ଜାଗାରେ ଫେଲ୍ ହେଇଛି, ସେଇଟା ଆପଣଙ୍କୁ କହିବା କଥା। ମୟୂର ମୟୂରୀ ବିନା ସଙ୍ଗମରେ ରେତ ଖାଇକି ମୟୂରୀ ଗର୍ଭବତୀ ହୁଏ। ଆକାଶରେ ବିଜୁଳି ଚକି ମାରିଦେବ, ବଗ ବଗୁଲି ସମାନ୍ତରାଳ ଭାବରେ ଉଡ଼ୁଥିବେ, ବଗର ରେତ ସ୍ଖଳନ ହେବ, ବଗୁଲି ଉଡ଼ୁଥିବା ଅବସ୍ଥାରେ ତାକୁ ଖାଇକି ଗର୍ଭ ସଞ୍ଚାର ହୋଇଥିଲେ ଅଣ୍ଡା ଦେବ। ଆଷାଢ଼ ମାସରେ ବେଙ୍ଗୁଲି ବସିଥିବ, ବେଙ୍ଗୁଲି ଉପରେ ଚାରି ପାଞ୍ଚ ବେଙ୍ଗ ପଡ଼ିଥିବ। ପ୍ରଥମ ବେଙ୍ଗ ଯିଏ, ସେ ତା ପେଟକୁ ଧରି ଚାପୁଥିବ, ଏପଟରେ ଅଣ୍ଡା ଗୁଡ଼ିକ ପାଣି ଭିତରକୁ ଭାସି ଚାଲିଥିବ। ଦେଖିଥିବେ, ଯିଏ ଦେଖିଥିବେ। ବିଜ୍ଞାନ ଏ ଜାଗାରେ ଫେଲ୍ ହେଇଛି। ତେଣୁ ଭଗବାନ କିଏ ଅଛନ୍ତି ବୋଲି ମାନିବାକୁ ବାଧ୍ୟ। ମାନିବେନି କେମିତି? ଏଗୁଡ଼ା କିଏ କରୁଛି? ବିଗତ ହେଇଛି ଜ୍ଞାନ ଯାହାର, ସେ ବିଜ୍ଞାନୀ, ଆଉ ଯାହାର ବହୁତ ଜ୍ଞାନ ସେ ବିଜ୍ଞାନୀ। ତେଣୁ ୟା ଭିତରେ ଭଗବାନ ଅଛନ୍ତି, ଏଥିପାଇଁ ଏସବୁ ସବୁଯାକ କର୍ମ ମୁଁ ଆରାଧ୍ୟ କରୁଛନ୍ତି। ଜୟ ଶ୍ରୀରାମ।